କେବଳ ଏ ଭୋଟ୍ ନୁହଁ, ଲୋକମାନଙ୍କର ମତାମତ ହେଉଛି ଯେ ଆଗକୁ ମଧ୍ୟ ଭୋଟ୍ ବର୍ଜନ କରିବେ ଯେପର୍ଯ୍ୟନ୍ତ ତାଙ୍କ ଅରମାନ ଫୁଲଫିଲ୍ ନ ହୋଇଛି। ଗାଁକୁ ଖଣ୍ଡେ ରାସ୍ତା ନାହିଁ, ଏପଟେ ପାଣି ପାଇଁ କିଛି ସୁବିଧା ବି ନାହିଁ, କହି କହି ଥକି ଯାଇଥିଲେ ବି କେହି ଶୁଣୁନାହାନ୍ତି। ତେଣୁ ଲୋକମାନେ ଏବେ ଏକାଠି ହୋଇଛନ୍ତି, ରାସ୍ତା ନାହିଁ, ପାଣି ନାହିଁ, ଭୋଟ୍ ଦେବୁ କ'ଣ ପାଇଁ ବୋଲି ଲୋକମାନେ ଏଠି ପ୍ରଶ୍ନ କରିଛନ୍ତି। ଆଉ ଏମିତି ନାରା ଦେଇ ଭୋଟ୍ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ଶିବଶଙ୍କର ସାହି ବାସିନ୍ଦା। ଏମିତିକି ଗାଁରେ ଭୋଟ୍ ବର୍ଜନର ନିଷ୍ପତ୍ତିର ଏକ ପୋଷ୍ଟର ମଧ୍ୟ ଗାଁ ମଝିରେ ଲଗାଇ ଅଭିନବ ପ୍ରତିବାଦ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଏଠି ବହୁତ ଦିନ ହେଲା ରହିଲୁଣି, 30 ବର୍ଷ ହେଲା ରହିଲୁଣି। ଆମର ଏଠି କିଛି ସୁବିଧା ହେଉନି, ପାଣି ନାହିଁ, ରାସ୍ତା ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆମେ ବି କେତେ ଥର ରାସ୍ତା ବିରୋଧ କରୁଛୁ, କଲେକ୍ଟର ଅଫିସ୍ ଯାଇଛୁ, କିଛି ଆମର ହେଉନି। ଆମେ କେତେ ଥର ମିଡ଼ିଆବାଲା ସାଙ୍ଗରେ କହିସାରିଲୁଣି ଆମର ନିହାତି ରାସ୍ତା ଦରକାର, ଭୋଟ୍ କ'ଣ ପାଇଁ ଦେବୁ, କାହିଁକି ଦେବୁ, ଭୋଟ୍ ନିହାତି ଦରକାର, ଭୋଟ୍ ନାହିଁ ଯେଉଁ ରାସ୍ତା, ଭୋଟ୍ ରାସ୍ତା ଦେଲେ, ରାସ୍ତା କଲେ ଆମେ ଭୋଟ୍ ଦେବୁ, ନ ନାହିଁ ରାସ୍ତା ଆମେ ଦେବୁନି ଭୋଟ୍। ତେବେ ସାହିରେ ଶତାଧିକ ପରିବାର କାହିଁ କେତେ କାଳ ବସବାସ କଲେଣି, କିନ୍ତୁ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଆଜି ପର୍ଯ୍ୟନ୍ତ ହୋଇପାରିନି। ଗାଁରେ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି, ଯାହା ସମସ୍ତଙ୍କୁ ପାଣି ଯୋଗାଇବାରେ ବି ଅସମର୍ଥ। ଏଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ନିର୍ବାଚନରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପାଇ ଭୋଟ୍ ଦେଇଦେଉଛନ୍ତି ସିନା, କିନ୍ତୁ ନିର୍ବାଚନ ପରେ ଅବସ୍ଥା ଯଥା ପୂର୍ବମ୍ ତଥା ପରମ। ତେଣୁ ଏବେ ଏମିତି ଏକ ଶକ୍ତ ନିଷ୍ପତ୍ତି ନେଇଥିବା ଲୋକମାନେ କହିଛନ୍ତି। ଗୋଟେ ମେଡ଼ିକାଲ ଆମେ ଯାଇପାରୁନୁ, ଲାଇନ୍ ନାହିଁ, ପାଣି ନାହିଁ, ରାସ୍ତା ନାହିଁ। ଆମେ ମାତ୍ର କେଉଁଝର 1.5 କିଲୋମିଟର ପାଖ ଡିଷ୍ଟାନ୍ସରେ ରହିଛୁ ଘର କରିକି, ହେଲେ ବି ଆମର ଏତିକି ସୁବିଧା ଯଦି ନ ହେବ, ଆମେ ପଞ୍ଚାୟତରେ ରହିକି ବି କାହିଁକି ସରପଞ୍ଚ ଇଲେକ୍ସନ୍ ଆମେ ଭୋଟ୍ କ'ଣ ପାଇଁ ଦେବୁ। ଭୋଟ୍ ବେଳେ ସବୁ ଆସୁଛନ୍ତି, ମାଆ ମାଉସୀ ଭୋଟ୍ ଦିଅ, ରାସ୍ତା କରିଦେବୁ କହୁଛନ୍ତି, ସେଇ ଥରକ ତାପରେ ଆଉ ଦେଖା ବି ନାହିଁ, ଯେ ବାଟରେ ଜେଜେ ଯାଉଛନ୍ତି। ଅନ୍ୟପକ୍ଷରେ ସବୁବେଳେ ନିର୍ବାଚନରେ ଭୋଟ୍ ଦେଇ ସରପଞ୍ଚ ୱାର୍ଡ ମେମ୍ବରଙ୍କୁ ଜିତାଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନି। ତେଣୁ ଚଳିତ ନିର୍ବାଚନରେ ସାହି ଲୋକ ଭୋଟ୍ ଦାନରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏପଟେ ରାସ୍ତା ନାହିଁ କି ପାଣି ନାହିଁ, ଭୋଟ୍ ଦେବୁ କାହିଁକି ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି, ଯାହାର ଉତ୍ତର ଏବେ ନିର୍ବାଚିତ ପ୍ରତିନିଧି, ଆଶାୟୀ ପ୍ରାର୍ଥୀ ଓ ପ୍ରଶାସନକୁ ମତଦାନ ପୂର୍ବରୁ ଦେବାକୁ ହେବ, ଅନ୍ୟଥା ଭୋଟ୍ ଦାନରୁ ସ୍ଥାନୀୟ ବାସିନ୍ଦା ବିରତ ରହିବେ ବୋଲି ପୋଷ୍ଟର ବି ମାରିଛନ୍ତି। କାହିଁକି କହୁଛୁ ନା, ଆମେ 30 ବର୍ଷର ଏଠି ଆସି ରହିଲୁଣୁ, କିନ୍ତୁ ଆମକୁ ଯେତେବେଳେ ଜାଗା କିଣିନୁ ଆମକୁ ଏଇ ରାସ୍ତାଟା ଦେଖାଇଥିଲେ, କିନ୍ତୁ ବର୍ତ୍ତମାନ କହୁଛନ୍ତି କ'ଣ ପଲିଟିକ୍ସ ଖେଳ ହେଉଛି ଭଗବାନଙ୍କୁ ଜଣା ସେ କଥା, କିନ୍ତୁ ରାସ୍ତା ଦେଉନାହାନ୍ତି ଆମକୁ, ଆମେ କାହିଁକି ଭୋଟ୍ ଦେମୁ। ଭୋଟ୍ କିଛି ନିଷ୍ପତ୍ତି ନେଇସାରନ୍ତୁ, ଅସୁବିଧା ପାଣି ନାହିଁ, ଆଉ ଏବେ ଗୋଟିଏ ଟ୍ରାନ୍ସମିଟର ଉପରେ 1000 ଘର, କ'ଣ ଅସୁବିଧା ନାହିଁ, କ'ଣ ସୁବିଧା ହେଇଛି, କିଛି ସୁବିଧା ହେଇନି। ଏଠି ନିରୀହ ଲୋକ ଦେଖିଛନ୍ତି, କିନ୍ତୁ ପ୍ରକୃତରେ ଆମର ଏ ଏରିଆଟା ଟିକେ ନିରୀହ ବୋଲି ସମସ୍ତଙ୍କର ଚାଲିଛି ପଲିଟିକ୍ସ। ହେଲେ ଏତେ ବଡ଼ ନିଷ୍ପତ୍ତି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ନେଇଛନ୍ତି, ଯାହା ଏବେ ନିର୍ବାଚନ ଉପରେ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ହେଲେ ଏବେ ନିର୍ବାଚନ ଆଚରଣ ବିଧି ଭିତରେ ଏସବୁ କାମ କେମିତି ହେବ, ଆଉ ସତରେ ଲୋକମାନେ କେମିତି ବୁଝିବେ, ଏପଟେ ଭୋଟ୍ କେମିତି ଦେବେ, ତାହା ଏକ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେଣୁ କେତେ ଶୀଘ୍ର ଏହାର ସମାଧାନ ହେଉଛି ଏବେ ଦେଖିବାକୁ ଅପେକ୍ଷା। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।